ମୋର ଗାଡ଼ି ପଦାକୁ ବାହାର କରି ଆଣି ଯେ ହଠାତ୍ ସେଥିରୁ ପେଟ୍ରୋଲ ବାହାର କରିକିରି ଯେ ଆମର ଗୋଟିଏ ନଡ଼ା ଗଦାରେ ଆଉ ଗୋଟିଏ ପାଳ ଗଦାରେ ଆଜ୍ଞା ନିଆଁ ଲଗେଇଦେଲା। ତା ପଛରେ ଅନେକ ପିଲା ବିଡ଼ା ବିଡ଼ା ନଡ଼ା ନେଇକିରି ପ୍ରତ୍ୟେକ ଘରମାନଙ୍କରେ ଲଗାଇଦେଲେ। ତା 11/4/2017 ଦେବା ପ୍ରାୟ 10 ଘଟିକା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଉରୁଡ଼ ଝାଟିଆ ଥାନା ଅଧୀନସ୍ଥ କୁମାରପୁର ଗ୍ରାମ ପଞ୍ଚାୟତର କୁମାରପୁର ଗ୍ରାମର ଦଳିତ ମହିଳା ରେଣୁ ମଲ୍ଲିକ ସ୍ୱାମୀ ଜୁଲିଆ ମଲ୍ଲିକ ବୟସ 45 ଝିଅ ବିବାହ ପାଇଁ ସଞ୍ଚିଥିବା ସୁନା ଚେନ୍ ମୁଦି ଏବଂ 50,000 ଟଙ୍କା ଓ ଆସବାବପତ୍ର ସହିତ 11 ଜଣ ଦଳିତଙ୍କ ଘରକୁ ସବର୍ଣ୍ଣ ଲୋକମାନେ ନିର୍ବାଚନୀ ପରବର୍ତ୍ତୀ ହିଂସା କାରଣରୁ ପେଟ୍ରୋଲ ପକାଇ ପୋଡ଼ି ଧ୍ୱଂସ କରିଦେଇଛନ୍ତି। ଘରପୋଡ଼ି ଘଟଣା ତ କିଛି ରାଜନୀତି ଉପରେ ଚାଲିଛି। ଆଜିକାଲି ତ ସବୁ ପ୍ରକାର ରାଜନୀତି ଇଏରୁ ସଙ୍କଟ ସବୁ ଉପୁଜୁଛି। ଏଠି ସେହି ରାଜନୀତିରୁ ଏବଂ ଗଣେଶ ପୂଜା ଠାରୁ ଆଜି ଯାକେ ଯାହା ହେଇଛି ତାରି ଉପରେ ଏଇ ଘଟଣା ସବୁ ଉପୁଜୁଛି। ଗଣ୍ଡଗୋଳ ଦୁଇ ଗୋଷ୍ଠୀ ହେଇ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା, ଯେଉଁମାନେ କି ସେପଟ ଗୋଷ୍ଠୀମାନେ ଖଣ୍ଡିଆ ସାହିର ଯେଉଁ ପିଲାମାନେ ସେମାନେ ଆକ୍ରୋଶ ମନୋଭାବ ରଖିଲେ। ଏଇ ଜିନିଷ ଆମର ପଞ୍ଚାୟତର ଇଲେକ୍ସନ୍ ନେଇ ରଞ୍ଜନ ଆଚାର୍ଯ୍ୟର ପୁଅକୁ ସେ ଛିଡ଼ା କରିଥିଲା ଆଜ୍ଞା, ତାର ବିରୋଧୀ ଆମେ ତାକୁ ଭୋଟ୍ ନ ଦେବାରୁ ସେ ଆମ ପ୍ରତି ରାଗ ରଖିଥିଲା। ମାଉସୀ କ'ଣ ଏ ଘରେ କ'ଣ କରୁଛ? ସକାଳୁ କିଛି ଖାଇନା? କିଛି ପାଣି ତ ଖାଇବ ଆସିବ, ରୋଜଗାରିଆ ତ କୁଆଡ଼େ ଗଲେ ନାହିଁ, ଖାଇବୁ କ'ଣ? ଆଉ ଏ ଘରେ ବାପା ଥିଲା କିଛି, ଆମେ ତ ଟେକା ପଥର ଆଉଛି, ଆଡ଼େ ଘର ପୋଡ଼ା ହେଉଛି, ପଶିବୁ କେମିତି ଘରେ? କିଛି ହେଇଛି, ମୋର ଧାନ ଧାନ ଚାଉଳ ବି 12 ବସ୍ତା ହେଇଥିଲା, ମୁଁ 3-2 ବସ୍ତା ଚାଉଳ ରଖିଥିଲି ଆଉ 7 ବସ୍ତା ଧାନ। ଆଉ ଆଉ କ'ଣ ଖାଇଛି? ଝିଅ ବାହାଘର କରିବା ପାଇଁକା ଚେନ୍ ମୁଦି ରଖିଥିଲି, ଆଉ ଝିଅର ବାସନ କୁସନ ରଖିଥିଲି, ଆଉ 50,000 40-50,000 ଟଙ୍କା। ଆଚ୍ଛା, ଏଇ ଘଟଣାରେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଉଭୟ ପକ୍ଷର? ଉଭୟ ପକ୍ଷର ଆମ ତରଫରୁ 6 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ତାଙ୍କ ଜଣଙ୍କୁ 4 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଆମର 6 ଜଣଙ୍କ ଜାମିନରେ ଆସିଛନ୍ତି, ତାଙ୍କର ଜଣେ ଜାମିନରେ ରହିଛନ୍ତି, ଆଉ 3 ଜଣ ତାଙ୍କର ଭିତରେ ଅଛନ୍ତି। ଆଚ୍ଛା, ଏଇ ଯେଉଁ ଗିରଫଦାରୀରେ ମୁଖ୍ୟ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ନା ନାଇଁ? ନାଇଁ, ଏପର୍ଯ୍ୟନ୍ତ ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ପ୍ରକୃତରେ ମାନେ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ସେମାନେ କେହି ଏପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ବିଶେଷ କରି ରଞ୍ଜନ ଆଚାର୍ଯ୍ୟ, ଅସୀମ ବେହୁରା, ସୁକାନ୍ତ ନାୟକ, ପଦିଆ ସାହୁ ଆଉ ସୁଧାଂଶୁ ସାହୁ, ଏମାନେ ହେଉଛନ୍ତି ମୁଖ୍ୟ ଆସାମୀ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇନି। ସେମାନେ ପୁରା ପୋଲିସର ସାମ୍ନାରେ ଖୁଲୁମ୍ ଖୋଲା ବୁଲୁଛନ୍ତି, ପୋଲିସଙ୍କ ସହିତ ବୁଲାବୁଲି ବି କରୁଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ, ବୁଦ୍ଧିଜୀବୀ, ଭାଇ ଭଉଣୀ ଏବଂ ସାମାଜିକ କର୍ମକର୍ତ୍ତାମାନଙ୍କୁ ଅପିଲ୍ କରୁଅଛି କି ଏହି କୁମାରପୁର ଗ୍ରାମରେ ଘରପୋଡ଼ିରେ ସର୍ବସ୍ୱ ହରାଇଥିବା ଦଳିତ ପରିବାରଙ୍କୁ ସମ୍ପୂର୍ଣ୍ଣ ଥଇଥାନ ଏବଂ ମୁଖ୍ୟ ଅଭିଯୁକ୍ତମାନଙ୍କ ପ୍ରତି ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1999 ଏବଂ ସଂଶୋଧନ ଆଇନ 2015 ଅନୁଯାୟୀ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆମର ଟାର୍ଗେଟ୍ ଅଫିସର କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ତାଙ୍କର ଲ୍ୟାଣ୍ଡ ଫୋନ୍ ନମ୍ବର 06712508100 ଫୋନ୍ କରି ଚାପ ପ୍ରୟୋଗ କରନ୍ତୁ। ମୁଁ ଅଶୋକ କୁମାର ସାମଲ, କୁମାରପୁର ଆଠଗଡ଼ ବ୍ଲକ କଟକ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହାର୍ଡ଼ ପାଇଁ।